ଗତକାଲି ସନ୍ଧ୍ୟାବେଳେ ମୋତେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଜଳେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚାଲିଛି ଏବଂ ଦୁଇଟା ଘରେ ଗଚ୍ଛିତ ଅଛି। ଏଇ ତଥ୍ୟକୁ ଭିତ୍ତି କରି କିଛି ବଛା ବଛା ଅଫିସର ଏବଂ ଷ୍ଟାଫ୍କୁ ନେଇକରି ଗୋଟେ ମୁଁ ଟିମ୍ କଲି ଏବଂ ଆମର ଡେପୁଟି ସୁପରିଟେଣ୍ଡ ସୁଶାନ୍ତ ପାଢ଼ୀ ଏବଂ ଆମର ରେଞ୍ଜ ଇନ୍ସପେକ୍ଟର ପ୍ରବୀଣ ପ୍ରଧାନ, ମୋବାଇଲ ଇନ୍ସପେକ୍ଟର ଗାଲୁରାମ ସୋରେନ, ଓଆଇସି ଜଳେଶ୍ୱର ଦେବେନ୍ଦ୍ର ବେହେରା ଏବଂ ବିଭାଗୀୟ କନଷ୍ଟେବଲ ରାଜୀବ ଭଞ୍ଜ ଇତ୍ୟାଦି ଷ୍ଟାଫ୍ମାନଙ୍କୁ ମୁଁ ଇମିଡ଼ିଏଟଲି ପଠାଇଲି ଜଳେଶ୍ୱର ଯିବା ପାଇଁ। ସେମାନେ ରାତିରେ ଜଳେଶ୍ୱରରେ ବୁଲିଲେ ଏବଂ ଲୁକାୟିତ ଅବସ୍ଥାରେ ସିଭିଲରେ ବିଭିନ୍ନ ଗଳିରେ ବୁଲିକରି ଖବର ପାଇଲେ ଯେ ଜଣେ ଲୋକ, ଦୁଇଟା ଲୋକ, ଏସ୍କେ ରଫିକ ଯାହା ବାପାଙ୍କ ନାଁ ଏସ୍କେ ଆଜିଜୁଲ, ତାଙ୍କ ଘର ରାଜପୁର, ଏବଂ ଆଉ ଜଣେ ଲେଡ଼ି ଯିଏକି ଯାହାଙ୍କ ନାଁ ହେଉଛି ଅମିନ ବିବି, ସିଏ ତାଙ୍କ ଘରେ ବ୍ରାଉନ୍ ସୁଗାର ରଖିଛନ୍ତି। ତେଣୁ ଆମେ ଏଥିରେ ଜଳେଶ୍ୱର ପୋଲିସଙ୍କର ସହାୟତା ନେଇଥିଲୁ। ପ୍ରଜ୍ଞା ମ୍ୟାଡ଼ାମ ଜଳେଶ୍ୱର ଆଇଏସି ଏବଂ ତାଙ୍କ ବିଭାଗୀୟ କର୍ମଚାରୀମାନେ ବହୁତ ସାହାଯ୍ୟ କରିଥିଲେ, କାରଣ ସ୍ଥାନୀୟ ଜାଗାରେ ଲୋକଙ୍କର ଉତ୍ତେଜନା ଦେଖାଯାଇଥିଲା। ତେଣୁ ମ୍ୟାଡ଼ାମ ଆମକୁ ବହୁତ ସହଯୋଗ କରିଥିଲେ, ଆମର ଷ୍ଟାଫ୍ ଏବଂ ଏକ୍ସାଇଜ୍ ଅଫିସରମାନଙ୍କୁ। ତେଣୁ ମ୍ୟାଡ଼ାମ ଖବର ପାଇକରି ଅମିନା ବିବି ଘରକୁ ଯାଇଥିଲେ ଏବଂ ତା'ଠାରୁ ବ୍ରାଉନ୍ ସୁଗାର ଜବତ କରିଥିଲେ। ଆମେ ଯାହା ଶୁଣିବାକୁ ପାଉଛୁ, ମ୍ୟାଡ଼ାମ ମଧ୍ୟ 780 ଗ୍ରାମ ଧରିଛନ୍ତି। ଆମର ବିଭାଗୀୟ କର୍ମଚାରୀମାନେ ଏବଂ ନେତୃତ୍ୱରେ ଯେଉଁ ପ୍ରବୀଣ ପ୍ରଧାନ ନେଇଥିଲେ ରେଞ୍ଜ ଇନ୍ସପେକ୍ଟର, ସିଏ ଯେଉଁ ଆସାମୀ ଏସ୍କେ ରଫିକ ଠାରୁ 620 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। 620 ଗ୍ରାମ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ହେବ 62 ଲକ୍ଷ ଟଙ୍କା। ଏବଂ ଏଇ ରଫିକ ଟୁ ଯେଉଁ ଆସାମୀ ରଫିକ ଟୁ ଖବର ତାକୁ ଆମେ ଧରିଲା ପରେ ତାଠୁ ଖବର ନେଇ ସାରା ରାତି ସେଇ ବସ୍ତିରେ ବିଭିନ୍ନ ଜାଗାରେ ଆମେ ତଲାସି ନେଇଥିଲୁ, କାରଣ କାଳେ ଆଉ କେଉଁଠି 100 ଗ୍ରାମ, 50 ଗ୍ରାମ କି 200 ଗ୍ରାମ, 500 ଗ୍ରାମ ଥିବ, କିନ୍ତୁ ଆଉ କୌଣସି ସନ୍ଧାନ ମିଳିଲାନି, ଖବର ହୋଇଗଲା, ରାତି ଥିଲା। ତେଣୁ ଆମେ ଟୋଟାଲି ତନ୍ନତନ୍ନ କରି ଗଳିର ବିଭିନ୍ନ ଯେଉଁଗୁଡ଼ାକ ସସ୍ପିସିୟସ୍ ପ୍ଲେସେସ୍ ତାକୁ ଆମେ ତଦନ୍ତ କରୁଥିଲୁ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରୁ ଜଣାପଡ଼ିବ ଏ କେଉଁଠୁ ଆଣିଥିଲା ଏବଂ ୟା ପଛରେ କିଏ କିଏ ଅଛନ୍ତି। ଆମେ ଯାହା ଖବର ପାଉଛୁ, କଲିକତାରୁ ଗୋଟେ ରାକେଟ୍ ଅଛି, ଯେମାନେ ରେଗୁଲାର ଜଳେଶ୍ୱରରେ ଗୋଟେ ହବ୍ କରିଛନ୍ତି, ଜଳେଶ୍ୱରରେ ସେମାନେ ବସ୍ତିମାନଙ୍କରେ ବିଭିନ୍ନ ଜାଗାମାନଙ୍କରେ ଲୁଚେଇକି ରଖୁଛନ୍ତି। ସେଠାରୁ ଏହା ଯାଉଛି ବିଭିନ୍ନ ଜାଗାକୁ, ଓଡ଼ିଶାର କଟକ, ପୁରୀ, ଜଗତସିଂହପୁର, କୋଣାର୍କ ଆଦିରେ ହେଉଛି। ୟା ପୂର୍ବରୁ ମୁଁ ଜଗତସିଂହପୁରରେ ଥିଲି, ଜଗତସିଂହପୁରରେ ମଧ୍ୟ ଏଠୁ ଖବର ପାଏ ଯେ ଜଗତସିଂହପୁରକୁ ଯାଉଛି ବ୍ରାଉନ୍ ସୁଗାର। ମୁଁ ଅନେକ ପ୍ରାୟ 20ଟା ଖଣ୍ଡେ ବ୍ରାଉନ୍ ସୁଗାର ମୋ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା କରିଛି। ଗତକାଲି ମଧ୍ୟ ଜଗତସିଂହପୁର ଅଫିସରମାନେ 23 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଚାହା ସବୁବେଳେ ଚାହା ପ୍ୟାକେଟରେ ଆମେ କହିପାରିବୁନି, କେତେବେଳେ ଚାହା ପ୍ୟାକେଟରେ ରଖିଦେଉଛନ୍ତି, ବିଭିନ୍ନ ଟାଇମ୍ରେ ବି ରଖନ୍ତି। ଗତକାଲି ସେ ଗୋଟେ ଡବା, ଯେଉଁ ପ୍ଲାଷ୍ଟିକ ଡବା ଦେଖିଲେ, ଡବାରେ ଗୋଟେ ଜରି ଅଛି, ଜରି ଭିତରେ ପୁରୀକି ରଖିଥିଲା। ବିଭିନ୍ନ ଟାଇମ୍ରେ ସେ ବିଭିନ୍ନ ପାଖରେ ରଖିଦେବେ, କେତେବେଳେ ଚାହାରେ ରଖିବେ, କେତେବେଳେ ଲଙ୍କା ମରିଚ ଭିତରେ ରଖିଦେବେ, କେତେବେଳେ ଜିରା ଭିତରେ ରଖିଦେବେ, ଆପଣ ହଠାତ୍ ଡାଉଟ୍ ହେବ ନାହିଁ। ତେଣୁ ଆମେ ତାକୁ ସନ୍ଦେହ କରି ତନ୍ନତନ୍ନ କରି ଦେଖିଲା ପରେ ଜାଣିବୁ ଯେ ଏଇଟା ବ୍ରାଉନ୍ ସୁଗାର ବୋଲିକି। ସ୍ପେଶାଲ ପ୍ଲାନ୍ ରହିଛି ଆମର, ଗତ କିଛି ଦିନ ତଳେ ଏଠାରେ ବିଭାଗୀୟ କର୍ମଚାରୀମାନେ 200 ଗ୍ରାମ ବ୍ରାଉନ୍ ସୁଗାର ଧରିଥିଲେ। ଜଳେଶ୍ୱରରୁ ଆମେ ସ୍ପାଏ ଆମେ ଏନ୍ଗେଜ୍ କରିଛୁ ଏବଂ ପର୍ଟିକୁଲାର ସନ୍ଧ୍ୟା ଟାଇମ୍ରେ ସେଠାରେ ପେଟ୍ରୋଲିଂ ବି ଦେଉଛୁ। ଖୁବ୍ କମ୍ ଷ୍ଟାଫ୍ ଆମ ପାଖରେ ଅଛନ୍ତି, କାରଣ ଏଣ୍ଟାୟର ବାଲେଶ୍ୱର ଜିଲ୍ଲାରେ ଆମ ପାଖରେ 20 ଷ୍ଟାଫ୍ ଅଛନ୍ତି। ଏ 20 ଷ୍ଟାଫ୍ ନେଇକରି ଜିଲ୍ଲାକୁ କାମ କରିବାକୁ ପଡ଼ୁଛି, ତା ସାଙ୍ଗରେ ମଦ ବି ରେଡ୍ ରହୁଛି। ଗତକାଲି ମଧ୍ୟ ଆମେ ଖବର ପାଇଥିଲୁ ସୋରରେ ଯେ ବ୍ରାଉନ୍ ସୁଗାର ଅଛି, ସକାଳୁ ଭୋରୁ 4ଟା ବେଳୁ ଅଫିସରମାନେ ଯାଇଥିଲେ ସୋର, ସେଠାରେ ସନ୍ଧାନ ପାଇଲେନି। ଏ ଖବର ଯେତେବେଳେ ସଠିକ୍ ପାଇଲୁ, ଏମାନେ ଯାଇଥିଲେ ଜଳେଶ୍ୱର ଏବଂ ଜଳେଶ୍ୱରରୁ ଏଇ ବ୍ରାଉନ୍ ସୁଗାର 62 ଗ୍ରାମ ଧରିବାକୁ ସକ୍ଷମ ହୋଇଥିଲେ। ତେଣୁ ଜଳେଶ୍ୱର ଭଳିଆ ଗୋଟେ ହ୍ୟୁଜ୍ ଯେଉଁ ଜାଗାରେ, କ୍ରାଉଡେଡ୍ ଜାଗାରେ, ଏ ଜାଗାରେ ଅଧିକା ଷ୍ଟାଫ୍ ହେବା ପାଇଁ ପୋଲିସର ସହାୟତା ନେଉଛୁ, ଆମେ ତାଙ୍କୁ ନେଇକରି ଆମେ କାମ କରୁଛୁ।